ଟଙ୍କା ଦିଅ ନହେଲେ ଚିକିତ୍ସା ନାହିଁ, ଚିକିତ୍ସା ଆଳରେ ରୋଗୀ ସମ୍ପର୍କୀୟଙ୍କଠାରୁ ଲାଞ୍ଚ ନେଉଛି ନର୍ସ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ, ଟଙ୍କା ନେଲାବେଳେ କ'ଣ କହୁଛନ୍ତି ଏହି ନର୍ସ ଜଣକ। ଟଙ୍କା ଦିଅ ନହେଲେ ଟ୍ରିଟମେଣ୍ଟ କରିବୁନି, ତମ ଛୁଆର ଅସୁବିଧା ହେବ, ପ୍ରାଇଭେଟ ହସ୍ପିଟାଲ ଗଲେ 60-70 ହଜାର ଲାଗିବ, ଆଉ 500 ଟଙ୍କା ମାଗିଲା ବେଳକୁ 100 ଟଙ୍କା ଆହୁରି କମ୍ ଦେଉଛ। ଏଭଳି ଖୋଲାଖୋଲି ରାଉରକେଲା ସରକାରୀ ଡାକ୍ତରଖାନାର ମାତୃ ଶିଶୁ ବିଭାଗ ଦାୟିତ୍ୱରେ ଥିବା ନର୍ସ ରୋଗୀଙ୍କ ସମ୍ପର୍କୀୟଙ୍କଠୁ ଡରାଇ ଧମକାଇ ଦାଦାଗିରି କରି ଟଙ୍କା ମାଗୁଛନ୍ତି। ନଦେଲେ ମା ଏବଂ ନବଜନ୍ମିତ ଛୁଆ ପ୍ରତି ଚିକିତ୍ସାରେ କରାଯାଉଛି ଅବହେଳା। ମାସକୁ 1000-1000 ଟଙ୍କା ଦରମା ନେଉଥିବା ଏହି ନର୍ସମାନଙ୍କର ହସ୍ପିଟାଲ ପରିସରରେ ଚାଲିଛି ଗୁଣ୍ଡାରାଜ, ଆଉ ସବୁ ଜାଣି ନୀରବ ରହୁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଖୋଲାଖୋଲି ଟଙ୍କା ନେଉଥିବାର ଭିଜୁଆଲ ଭାଇରାଲ ହେବା ପରେ ମଧ୍ୟ ଏପର୍ଯ୍ୟନ୍ତ ନିଆଯାଉନି ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେବେ ଏହା ପ୍ରଥମ ନୁହଁ, ପୂର୍ବରୁ ଅନେକ ଥର ସାମ୍ନାକୁ ଆସିଛି ସମାନ ଘଟଣା। ବାରମ୍ବାର ଏଭଳି ଘଟଣାରେ ନୀରବ ରହୁଥିବାରୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସ୍ୱଚ୍ଛତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ରାଉରକେଲାରୁ ଆମ ପ୍ରତିନିଧି ଅମୀୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମୀୟ, ଯାହା ସାଂଘାତିକ ଘଟଣା ସାମ୍ନାକୁ ଆସିଛି, ସରକାରୀ ହସ୍ପିଟାଲରେ ଚିକିତ୍ସା ପାଇଁ ନର୍ସ ଜଣକ ଟଙ୍କା ମାଗୁଛନ୍ତି, ତେବେ ନର୍ସଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲାଣି କି ଭିଡ଼ିଓ ଭାଇରାଲ ହେଲା ପରେ? ନିଶ୍ଚିତ ଆମେ ସ୍ୱପ୍ନ ଦେଖିବା, ଯଦି ବାହାରେ ଲାଗିଛି ଯୋଉ 5T ର ଗୁରୁ ମନ୍ତ୍ରର ପୋଷ୍ଟର, ଆଉ ଭିତରେ ଯୋଉ ଖୋଲମ ଖୋଲା ଚାଲିଛି ପଇସା କାରବାର, ତ ଇଏ ପ୍ରଥମ ଘଟଣା ନୁହେଁ, ୟା ପୂର୍ବରୁ ମଧ୍ୟ ଅନୁରୂପ ଘଟଣା ସାମ୍ନାକୁ ଆସିଛି, ଭିଡିଓ ଭାଇରାଲ ହେଇଛି, ଆଉ ନର୍ସ ମାନଙ୍କର ଦାଦାଗିରି ସାମ୍ନାକୁ ଆସିଛି। ତ ରୋଗୀ ମାନଙ୍କର ଯୋଉ ସମ୍ପର୍କୀୟ ରହିଛନ୍ତି, ମାତୃ ଶିଶୁ ବିଭାଗର ଯୋଉ ପେସେଣ୍ଟ ଆଡମିଟ୍ ହଉଛନ୍ତି, ବା ନବଜାତ ଶିଶୁକୁ ଯୋଉମାନେ ଜନ୍ମ ଦଉଛନ୍ତି ମା ମାନେ, ସେମାନଙ୍କ ଛୁଆର ଚିକିତ୍ସା ପାଇଁ କିମ୍ବା ତାଙ୍କ ମା ମାନଙ୍କର ଚିକିତ୍ସା ପାଇଁ ସବୁବେଳେ ରୋଗୀଙ୍କ ସମ୍ପର୍କୀୟ ଠାରୁ ପଇସା ଆଦାୟ କରାହଉଛି। ଖାଲି ଟଙ୍କା ଆଦାୟ କରାଯାଉନି, ଯୋଉ ସରକାରୀ ସାମଗ୍ରୀ ଆସୁଛି, ଯେମିତି ଆମେ ଡେଟଲ କଥା କହିବା, ସାବୁନ କଥା କହିବା, କିମ୍ବା ଅନ୍ୟାନ୍ୟ ଯୋଉ ଗ୍ଲୋଭ୍ସ କଥା କହିବା, କିମ୍ବା ଯାହା ବି ସରକାରୀ ଜିନିଷ ଆସୁଛି ବିନିଯୋଗ କରିବା ପାଇଁ ରୋଗୀମାନଙ୍କୁ ଦିଆଯିବା ପାଇଁ, ସେ ସବୁକୁ ମଧ୍ୟ ତାଙ୍କୁ ଦିଆଯାଉନି। ତା ବାବଦକୁ ମଧ୍ୟ ବାହାରୁ ରୋଗୀଙ୍କ ସମ୍ପର୍କୀୟଙ୍କ ଠାରୁ ବାହାରୁ ମଗା ଯାଉଛି ଜିନିଷ, ଆଉ ସେ ସବୁ ଜିନିଷର ମଧ୍ୟ ସେଠି ଗୋଟେ ବେପାର ଚାଲିଛି, ଆଉ ପୂର୍ବରୁ ମଧ୍ୟ ଅଭିଯୋଗ ଆସିଛି। ଆଉ ଏବେ ଯୋଉ ଭିଡ଼ିଓ ସାମ୍ନାକୁ ଆସିଛି, ଆମେ ନିଜେ ଦେଖିପାରୁଥିବେ ଯୋଉ ଭିଜୁଆଲ, କେବେ କିଭଳି ଭାବରେ ଜଣେ ନର୍ସ ଖୁଲମ ଖୁଲା ପଇସା ମାଗୁଛନ୍ତି, ଆଉ ଯାହାକୁ ପଇସା 400 ଟଙ୍କା ଦେଲା ପରେ ନାଇଁ 400 ଟଙ୍କା କଣ ପାଇଁ ଦଉଛନ୍ତି, ଯଦି ପ୍ରାଇଭେଟ କୁ ଆପଣ ଯାଇଥାନ୍ତେ 60-70 ହଜାର ଟଙ୍କା ଖର୍ଚ୍ଚ ହେଇଥାନ୍ତା, ଏଠି ଆପଣ 500 ଟଙ୍କା ଦବା ପାଇଁ ବାଧୁଛି, ଏଭଳି ୱାର୍ଡ ମଧ୍ୟ ସେ ବ୍ୟବହାର କରୁଛନ୍ତି। ତେବେ ଏକୁ ନେଇ ବାରମ୍ବାର ଯେତେବେଳେ ରୋଗୀଙ୍କ ସମ୍ପର୍କୀୟ ମାନେ ଗୋଟେ ପ୍ରକାର ଅଭିଯୋଗ ଆଣୁଛନ୍ତି, ଆଉ ଅନ୍ୟପଟେ କିଛି ସମ୍ପର୍କୀୟ ମାନେ ଡରିକି ସେମାନଙ୍କୁ ଯୋଉ ଡରାଯାଉଛି ଧମକା ଯାଉଛି, ଆପଣ ଯଦି କାହାକୁ କହିବେ ତେବେ ଆପଣଙ୍କୁ ପିଲାଙ୍କୁ ଦେଖାଯିବନି କି ମାଆକୁ ଦେଖାଯିବନି, ସେମାନଙ୍କୁ ଚିକିତ୍ସା କରାଯିବନି, ଏ କିଛି ରୋଗୀଙ୍କ ସମ୍ପର୍କୀୟ ମଧ୍ୟ ମୁହଁ ଖୋଲୁନାହାନ୍ତି ଡରେ, ସେମାନଙ୍କର ଭୟ ରହୁଛି ଯଦି ଆମେ କମ୍ପ୍ଲେନ କରିବୁ କିମ୍ବା ଯଦି ଅଭିଯୋଗ ଆଣିବୁ କର୍ତ୍ତୃପକ୍ଷଙ୍କ ପାଖରେ, ତେବେ ଆମର ଯୋଉ ଚିକିତ୍ସା ପ୍ରତି ଆମର ଅବହେଳା ହବ, ଏଥିପାଇଁ ମଧ୍ୟ ରୋଗୀଙ୍କ ସମ୍ପର୍କୀୟ ମାନେ ଡରୁଛନ୍ତି। ତେବେ ଏ ଘଟଣା ବାବଦରେ ନିଜେ ଯୋଉ RGH ଡାଇରେକ୍ଟରଙ୍କ ସହିତ ଆମେ କଥା ହେଇଥିଲୁ, ତାଙ୍କ ଧ୍ୟାନ ମଧ୍ୟ ଆକର୍ଷଣ କରିଥିଲୁ, ସେ ଘଟଣା ବିଷୟରେ ଜାଣିଛନ୍ତି ମଧ୍ୟ, ଆଉ କିନ୍ତୁ କାର୍ଯ୍ୟାନୁଷ୍ଠାନ ଆଳରେ ସମାନ ନର୍ସକୁ ଗୋଟେ ୱାର୍ଡରୁ ଅନ୍ୟ ୱାର୍ଡକୁ କେବଳ ବଦଳି କରାଯାଉଛି, ତାଙ୍କ ଉପରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଯୋଉଥିପାଇଁ ତାଙ୍କର ମନୋବଳ ଆହୁରି ବୃଦ୍ଧି ପାଉଛି, ଆଉ ଆଳ ଦେଖାଉଛନ୍ତି ଯଦି ଆମେ ନର୍ସକୁ ସସ୍ପେଣ୍ଡ କରିବୁ କିମ୍ବା ଡିସମିସ୍ କରିବୁ କିମ୍ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ନବୁ ତେବେ ଷ୍ଟାଫ୍ ସର୍ଟେଜ ହେଇଯିବ, ଏଇ ଯୋଉ ଷ୍ଟାଫ୍ ସର୍ଟେଜର ଯୋଉ ତାଙ୍କର ୱିକନେସ୍ ଅଛି, ସେ ୱିକନେସ୍ର ଆହୁରି ଆଳ ଦେଖେଇକି ନର୍ସ ମାନେ ଆହୁରି ଦାଦାଗିରି କରୁଛନ୍ତି। ସ୍ୱପ୍ନା, ନିଶ୍ଚିତ ଭାବେ ଅମୀୟ ଆପଣ ଯେଭଳି ସୂଚନା ଦେଉଥିଲେ ଟଙ୍କା ଦିଅ ନହେଲେ ଚିକିତ୍ସା ନାହିଁ, ଏଭଳି ଖୁଲମ ଖୁଲା ଦାଦାଗିରି ଦେଖାଉଛନ୍ତି ରାଉରକେଲା ସରକାରୀ ହସ୍ପିଟାଲର ନର୍ସ ଜଣକ। ଧନ୍ୟବାଦ ଅମୀୟ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ପ୍ରାଇଭେଟ୍ ବାବୁ ଜାଣିଛୁ 70 ହଜାର ଏନେ ଏତେ କୁକୁର ଯେନ୍ତା ଖଟମା, ତୁ ଯେତେବେଳେ ଡାକବୁ ଜିମା ପୁରା ଏଖେନ ଇଞ୍ଜେକ୍ସନ ଦେଇ ଗଲେ ବୁଝିଲୁ, ହେଲେ ଯା ତନେ ଯା ନେଇ ଯାଚ ଛୁଆ, ନାଇଁ ନାଇଁ 100 ଟଙ୍କା ଲାଗେ ବଦନାମ କାଁ ଯେ ହେମା, 100 ଟଙ୍କା କାଁ ପଇସା ହେ, ତୁ ହେଲେ ନିଜେ ଭାବରେ ବାବୁ 100 ଟଙ୍କାର ଯାବାନା ହେ କିରି ସିଏସ୍ ପରା ହେବା ନ ଦିନ, ତୁ ଏଇଟା 70 ହଜାର ଖର୍ଚ୍ଚ କରିଛୁ, ତୁ ବାଇଚାନ୍ସ ଅସୁବିଧା ହେଇଛି ତା ପ୍ରାଇଭେଟ୍ରେ ଯେହେତୁ ତୁ ବେଲେ କାଣା ଖର୍ଚ୍ଚ ହେଉଛେ 100 ଟଙ୍କାଟା ଖର୍ଚ୍ଚ ନେଇ ନ ବେଲେ ନେଇ ଦେ, ତୁ ତୁ କହିଲୁ ବହୁତ ଦୂର ଅଛେ ପଇସା ବି ନକି ଗୁଟେ ଜାଗାରେ ମିଶେଇକି ଦେ, ଆହୁରି କାହାକେ ଦେବୁ କହ ତ, ମୁଁ ତ ବୁଝି ନେଇ ପାରୁଛୁ କାହାକେ ଦେବୁ, ଯାହା କିଛି ସବୁ ଏଇ ଜାଗାରେ ଦେ ଛୁଆ ନେଇ ଯା, ତତେ କେହି ନେଇ ମାଗବେ, ଆଉ ମୋର ଖାଇବାର ଲାଗି ନେଇ ରଖୁ ନା ରଖ, ମୁଇଁ ମନା କରୁଛେ ପୁଅ ପାଖରେ ବି ତ ଅଛେ ନା, ଏଇଟା ଦୁଇଶହ ଖାଉ ମୁଁ କାଠି ଦେଇ କର।